ଭୁବନେଶ୍ୱର ଆନନ୍ଦବନରେ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣମୀ ପାଳନ କରାଯାଉଛି। ଚିନ୍ମୟୀ ସାହୁ ଆମ ପ୍ରତିନିଧି ସେଠାରେ ରହିଛନ୍ତି। ଚିନ୍ମୟୀ, ଆମେ ଦେଖୁଥିଲେ କିଭଳି ଭାବରେ ଗଛକୁ ମଧ୍ୟ ରାକ୍ଷୀ ବନ୍ଧା ଯାଇଥାଏ ଏବଂ ଭୁବନେଶ୍ୱର ଆନନ୍ଦବନରେ ମଧ୍ୟ ସେମିତି କିଛି ଦୃଶ୍ୟ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ନିହାତି ଭାବରେ କମଳକାନ୍ତ, ଆପଣଙ୍କୁ ଆନନ୍ଦବନର ଦୃଶ୍ୟ ଦେଖିବେ। ରାକ୍ଷୀ ପାଇଁ ଗଛଟି ଗୋଟେ ନିଆରା କାର୍ଯ୍ୟକ୍ରମ କରାଯାଉଛି ପରିବେଶ ବିଭାଗ ଦୃଶ୍ୟ ଆପଣ ଦେଖିପାରିବେ। ବର୍ତ୍ତମାନ ମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି ଏବଂ ଗଛକୁ ରାକ୍ଷୀ ବାନ୍ଧୁଛନ୍ତି ଏବଂ ତା ସହିତ ଯୋଉ ପିଲାମାନେ ରହିଥିଲେ ସେମାନେ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି। ଯେ ଡିଏଫଓ ଅଛନ୍ତି ତାଙ୍କର ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା। ଏଇ ଯୋଉ ଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି? ଆଜି ଯୋଉ ରହିଛି ଏଇଟା, ଆମେ ଯେମିତି ଗଛଟି ଆମକୁ ରକ୍ଷା କରୁଛି ଜୀବଜଗତକୁ, ଯେମିତି ଭାଇଟା ଭଉଣୀକୁ ରକ୍ଷା କରୁଛି, ସେମିତି ଗଛଟା ଆମ ଜୀବଜଗତକୁ ରକ୍ଷା କରୁଛି। ତେଣୁ ଆମେ ଜୀବଜଗତ ତରଫରୁ ରାକ୍ଷୀ ବାନ୍ଧି ଗଛକୁ କହୁଛୁ ଯେ ଆମେ ତମର ସୁରକ୍ଷା ଆଉ ତମର ଯୋଉ ଆମ ପାଇଁ ରହିଛି, ଆମର କର୍ତ୍ତବ୍ୟ ରହିଛି, ତମକୁ ଆମେ ସ୍ନେହ ଶ୍ରଦ୍ଧାରେ ବଢାଇବୁ ଭାବରେ ଚେଷ୍ଟା କରିବା ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ଆଉ କିଛି ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଛୋଟ ଛୋଟ ସ୍କୁଲ ପିଲାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ସାର୍, ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, ଏ ଯୋଉ ଭିନ୍ନ କାର୍ଯ୍ୟକ୍ରମ କ'ଣ ଲୋକଙ୍କୁ ମେସେଜ ଦେବା ପାଇଁ? ନିଶ୍ଚିତ ଭାବରେ ଆଜି ପବିତ୍ର ରକ୍ଷାବନ୍ଧନ ଅବସରରେ ଆମେ ଆସିଛେ ସୁନ୍ଦରବନକୁ। ପ୍ରକୃତି ସହିତ କେମିତି ଯୋଡ଼ି ହେବା ସାଧାରଣ ଲୋକ, ଏଇଟା ହେଉଛି ମେନ୍ ଅବଜେକ୍ଟିଭ୍। ଆମର ପ୍ରକୃତି ସହିତ ଯଦି ଯୋଡ଼ି ହେବା, ନିଶ୍ଚିତ ଭାବରେ ଆମମାନଙ୍କର ଯେଉଁ ସମାଜରେ ଆମମାନଙ୍କର ଯେଉଁ ସାମାଜିକ ଜୀବନ ଆଗକୁ ଆଗକୁ ଯିବ। ଜଳବାୟୁ ପରିବର୍ତ୍ତନର ଅଛି, ଜଳବାୟୁ ଷଡ଼ ସନ୍ତୁଳନ ଅଛି, ଯେ ପ୍ରକୃତି ସହିତ ଆମେ ଯୋଡ଼ି ହେବାନି ତାହେଲେ ସମାଜ ଆଉ ରହିବନି। ଧୀରେ ଧୀରେ ହେଇକି ଏ ସମାଜ, ଏ ଜଳବାୟୁ ଅସନ୍ତୁଳନ ହୋଇକି ପଡ଼ିବ। ଆପଣମାନେ ଯେତିକି ଏବେ ଦେଖୁଛନ୍ତି ବିଭିନ୍ନ ଯେଉଁ ଋତୁର ପରିବର୍ତ୍ତନ ହେଉଛି, ଅଦିନିଆ ବର୍ଷା ହେଉଛି, ଅଦିନିଆ ବଜ୍ରପାତ ହେଉଛି, ଅଦିନିଆ ବାତ୍ୟା ସବୁ ହେଉଛି, ତାକୁ ସନ୍ତୁଳନ ରଖିବା ପାଇଁ ପ୍ରକୃତିର ନିୟମ ଅନୁସାରେ ସୃଷ୍ଟି ଯେତେବେଳେ ସୃଷ୍ଟି କରିଥିଲେ ସେ ଟାଇମ୍ରେ ତାର ବାଲାନ୍ସିଂ ଯେମିତି ଥିଲା, ଏବେ ଧୀରେ ହେଇକି ନଷ୍ଟ ହେବା ପାଇଁ ଯାଉଛି। ଆମେ ପଞ୍ଚମ ପିଢ଼ି, ଷଷ୍ଠ ପିଢ଼ିରେ ଆସିକି ଡେଭଲପମେଣ୍ଟର କଥା ଯେତେବେଳେ ଚିନ୍ତା କରୁଛେ, ପ୍ରକୃତିକୁ କେହି ଧ୍ୟାନ ଦେଉନାହାନ୍ତି। ତାକୁ ଆଖି ଆଗରେ ରଖିକି ସମାଜ କେମିତି ଜାଗୃତ ହେବ, କେମିତି ସିଭିଲାଇଜେସନ୍ ହେବ, କେମିତି ସମସ୍ତେ ସଚେତନ ହେବ, ସେଇଟା ହେଉଛି ମେନ୍ ଅବଜେକ୍ଟିଭ୍। ଆମେ ସମସ୍ତଙ୍କ ପ୍ରକୃତିର ନିୟମ ଅନୁସାରେ ପ୍ରକୃତି ବୃକ୍ଷଲତା ସହିତ ଯୋଡ଼ିବା ଏବଂ ତାକୁ କେମିତି ଆମେ ଅଧିକର ଅଧିକ ବୃକ୍ଷରୋପଣ କରିବା, ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ ଅଛି। ନିହାତି ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ, ଇଏ ଗୋଟେ ନିଆରା ପ୍ରୟାସ ସମାଜରେ ଯଦି କହିବା, ଗୋଟେ ଯଦି କହିବା ପରିବେଶ ଉପରେ, ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ତାର ପରିବର୍ତ୍ତନ, ପରିବେଶର ପରିବର୍ତ୍ତନ ଭଳି ଭାବରେ ଯଦି ଦେଖିବା, ସନ୍ଦେଶ ସହିତ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟୀ ସାହୁ ରହିଥିଲେ ଆନନ୍ଦ ବନ ନିକଟରୁ, ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ସେଠି ରକ୍ଷାବନ୍ଧନ ପାଳନ କରାଯାଉଛି। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।